तो हे गाइस जय जगन्नाथ मोर आउट नव लोक आप स्वागत। तो आम आज जाऊँ आगरपड़ा बुलायापी तो कौन हो कौन नहीं आप तो देखिए ना सैला आम एत जन जाऊँ तुम फेस्ट मैंने सिंदूर तो गोटे कम कर मथा नगे देलुनि आप कौट आसन फरेन कंट्री आसन चलो पहुँच गल चल टर्निंग पॉइंट फाइनली आसी टर्निंग पॉइंट आगरपड़ा पहुँचे देखिए छाड़ उनको देखी ना हॉर्न प्रबल लोक स्टांड छोटे छोटे आगुरी ये गोटे स्टार्ट गाड़ी साइकिल तमें आसी पहुँच गलु गाड़ी पार्किंग कर
এই ব্যক্তি জଣକ କାନ୍ଦି ପକେଇଲି ଫୁଡ଼ା ଉଡ଼ା ଦେଖିକି। ଏବେ ବନ୍ଦ କର ନାଇଁ ଏଠି ଫଟୋ मत एका छाड़ दे कि तब दी जण जाओ भल करूना हला भल करूना अपू अपू इयरिंग ଆପଣଙ୍କ ମେଳାକୁ ବହୁତ ସୁନ୍ଦର ସୁନ୍ଦର ଅଫର ନେଇ ଆସିଛି ମାଣିକ ସିଟି ଗୋଲ୍ଡ। ଆଉ ଡେରି କରନ୍ତୁନି ଆଜ୍ଞା, ଶୀଘ୍ର ଆସନ୍ତୁ ଆଉ ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ। ମାଣିକ ସିଟି ଗୋଲ୍ଡ ଖେଳିବା ନା चलो आगे को खाइए चलो खाना खाएंगे कौन छुट्टी छुआ जिन मैंने छुट्टी अच्छा रकम रही फाइनली अब चूड़ी किणी चलो ना चूड़ी किणी
ଦେଖନ୍ତୁ ଇଏ କେମିତିକା ଖାଉଛି। ଆପଣ ତ ଦେଖିଥିବେ ଚାଟ୍ ବି ଖାଉଥିଲା, ଝିଅ ତ ତାର ଚାଉମିନ ଖାଉଥିଲା, ଆଉ ମୁଁ ବି ତ ତାର ଚାଟ୍ ଖାଉଥିଲି। ଏବେ ପୁଣି ପେଟ ନା ଆପଣଙ୍କ ମେଳାକୁ ବହୁତ ସୁନ୍ଦର ସୁନ୍ଦର ଅଫର ନେଇ ଆସିଛି ମାଣିକା ସିଟି ଗୋଲ୍ଡ। ଗଲା ବେଳେ କେତେ ଭଲ ଦେଖାଯାଉଥିଲା, ଆଇଲା ବେଳକୁ ଜୀବନ ଦେଖା ସିଏ ସାର୍ଟ ବାଟ ଖୋଲି ଖୋଲା ଦେଇଛି, ଇଏ ତାର ଗୋଟେ ଢାଳ ବାହାରିଲେଣି। ମୁଁ ଧରି ଧରିକି ଚାଲିଛି। ଚାଲନ୍ତୁ ହଁ 12 ଭଜା ଖାଇଏ। ମେଳାରୁ ବାହାରି ଆସିଲି, ବାହାରି ଆସିକି ଏଠି ଛିଡ଼ା ହେଇଛି, ସେ ପାଣି ପିତି ଯାଇଛି। ଯାହା ବି ଦେଖେଇଛି ମୁଁ ଏତେ ବି କିଛି ଦେଖେଇ ପାରିନି, ତଥାପି ଯାହା ବି ଟ୍ରାଏ କରିଛି ଦେଖିବା ପାଇଁ ଦେଖେଇଛି। ତ ଆପଣମାନେ ଦେଖିବେ, କହିବେ କେମିତି ହେଇଛି କ'ଣ ନାହିଁ। ଚାଲନ୍ତୁ ମୁଁ ଏବେ ଘରକୁ ଯାଉଛି। ଫ୍ରେଶ୍ ହେଇକି ପାଣି ପିଇକି ତ ଟିକେ ରେଷ୍ଟ ନେଇକି ଆସିଲା ବେଳେ ବ୍ଲଗ୍ କରିପାରିଲିନି, ବହୁତ ଜୋର ଖରା ହେଉଥିଲା ନା, ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ଆପଣମାନେ ଭିଡ଼ିଓ ଦେଖିଥିବେ କେମିତି କ'ଣ ଏନ୍ଜୟ କରିଥିବେ। ମୁଁ ତ ବହୁତ ଏନ୍ଜୟ କଲି, ବାସ୍ ଖାଲି ଖରା ହେଉଥିଲା, ତ ଖରା ଟିକେ ପ୍ରୋବ୍ଲେମ୍ ଥିଲା। ତ କେମିତି କ'ଣ ଏଡ଼ିଟିଂ ହେଉଛି କ'ଣ ନାହିଁ ଆପଣମାନେ ତ ଦେଖୁଛନ୍ତି। ତ କେମିତି କ'ଣ ହେବ, ଆଗକୁ କେମିତି କ'ଣ କରାଯିବ ଆପଣମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି କହିବେ। ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ, ସାଥ ଦିଅନ୍ତୁ। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବେ। ତ ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।